नमस्कार न्यूज रूम लाइव सहित मो पूर्व न्यूज रूम लाइव रे आज आम आपे पहुंचेबू सारा राज्य में किभली भाव मनरेगा महादुर्नीति होती दुर्नीतिर गंध सामनाक आसी खासकर राज्य सरकार पुणी घोषणा करोटी टंका अग्राधिकार देवे अर्थात जो श्रमिक मैंने गत एप्रिल मे मस अधिक 50 टंका लेखे दिजो कि बड़ प्रश्न जितेबले काम ही श्रमिक करना राज्य तमाम मेसीन में काम होबर आसूबले अधिक टंका कह पाखक जीव गंजाम रु चित्र आसे के भाव काम कर फलक ठीक से ना लेखे लिखा जाए तथ्य लिखा जाए कि बिल उठी जा 2019 मसीह मृत्युवरण कर जन श्रमिकों ना 4,480 टंका उठाई जो मैंने काम कर बिल नहीं तहत नुआपड़ा नवरंगपुर खोर्धा जाजपुर तमाम अंचल चित्र आसी पहुँचुची मनरेगा कि भाव महादुर्नीति हो दुर्नीति यहाँ पर्दाफाश कर जे राज्य सरकार का नेता मंत्री विधायक जंत्री समस्ते मिशिंट आ मनरेगा पैसा मनरेगा अर्थ जहाँकि श्रमिक मान हितपाई आसूसी नेता मंत्री के भाव चलु करार स्पष्ट बा जल जल चित्र सामना को आसी गोकुलानंद मल्लिक जे कि मनरेगा दुर्नीति को अभियोग करते आम सहित अच्छा अधिक आलोचना करने श्रीयुक्त मल्लिक आपन को स्वागत करुच्छे अर्गस न्यूज को प्रकृति में दुर्नीतिर गंध आपन केमिति बारिले केमिति जानले जे दुर्नीति होइथै पारे कौन अनुमान करी आपन अभियोग कले देखंतु विभिन्न समय रे आपन मानको आमे आपन मानको जरिया रे विभिन्न समय रे आमे अभियोग करि आनिछु हां एई परिप्रेक्ष्य रे आमे तल दिन जा अरखपुर पंचायत बुगुड़ा ब्लक अरखपुर पंचायत रे गोटे ट्रेक कम बंड जो बोर्ड लिखा जाए कि आखपाखे कौन सी कम होना आमर पूरा टीम जाइए घुमसर जिलार समस्त पदाधिकारी राज्य सभापति निर्देश क्रम सरजमीन तदंत करने आम से देख लुजे भूत श्रमिक कम कर जड़े मृत श्रमिक जी कि रंजन कुमार पात्र 2019 डिसेंबर से मृत्युवरण कर सारे तथापि तो ना 1/5/2021 15/5/2021 29/5/2021 भाव में एमआर कर मस्टर चढ़ाई आटनान्स नहीं 4,480 टंकार मिथ्या बिल प्रदान पचारि तंकर जी परिवार थिले से कहले ना आमर कई काम को आमर बापा मरीगले एत दिन है आमर बापा वर्तमान काम को जाना तेणु एथर पूरा गंध दुर्नीतिर बारी होती केवल केवल जे अरखपुर पंचायत नुह बुगुड़ा ब्लक विभिन्न समय विभिन्न पंचायत दुर्नीति को आम आपच एविडेन्स प्रमाण सह दर्शेला ब्लक प्रशासन कुंभकर्ण निद भांगुना आज पर्यंत कोटी कोटी टंकार हरिले दुर्नीति फल्स बिल हो मुझे चाहिए तल दिन में प्रमाण सह देखु भूत श्रमिक किपर भाव ये कम करोटा कि प्रिय प्रधानमंत्री नरेगा मध्यम गरीब साधारण खटिकिया लोक जो मैंने दादन खटिया को सूरत गुजरात तमिलनाडु जाऊँच निज भिटामाटी कम कर दु पैसा पाइबा कथा किंतु आज से मनीष बदल श्रमिक बदल आज मेसीन द्वारा करुँचे राजनेता प्रशासन र पूरा गोटे मधुचंद्रिका घटी दुर्नीतिर मनरेगा तो सर्वाधिक काम हो दावी कर जिला प्रशासन एने सम्मानित करते अभियोग आज मेसीन रे काम हो किछु परिमाण रे मेसीन रे काम हो पारे आप देखु आम जो देखल कम जाइलू सरजमीन तदंत कलु से आखपाखे कौन सी कम होना एवं से गाँव रोक मान जो मैंने कम करने जार ना अच्छी से पचारा से कहते हैं कम कौटी आम जानू आम खाता को पैसा आसूर जो मैंने कंट्राक्टर एवं ब्लॉक प्रशासन मिसी पूरा से पैसा को हरिलुट कर टीप मध्यम एटीएम मध्यम विभिन्न प्रकार असाधु उपाय पैसा को हड़प कर जेहेतु साधारण गरीब लोक निरीह लोक सरल लोक से जटिलता को बुझी पारना आम सहित पीतांबर नायक अच्छा प्रतिनिधि पीतांबर प्रकृत में दुर्नीतिर चेर केवल बुगुड़ा घुमसर यह अंचल सीमित ना पूरा गंजाम जिला व्यापी है दुर्नीतिर चेर अपूर्व निश्चित भाव कहीपर अधिक श्रम दिवस सृष्टि हो तो भल कथा अधिक लोक मैंने कम करेंगे ये मध्य भल कथा किंतु जिते बड़े मनीष बदल में मेसीन कम कर गोटे पर गोटे अभियोग पूर्व आसी जो भाई भाव में चिकेटी पात्रपुर ब्लक कथा कहपटे आशिका कथा कहवा जमीक पोलसरा कथा कहवा
ଏ ସବୁ ବ୍ଲକର ଯେଉଁ ଚିତ୍ର ଆସୁଛି ତାହା କାହିଁକି ତଦନ୍ତ ହେଉନି, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ନା ତଳଦିନ ମାନଙ୍କରେ ଯେମିତିକି ଚିତ୍ର ଆସିଥିଲା ବିଜେପିର, ମଧ୍ୟ ଅନ୍ୟ ବ୍ଲକରେ ଯେଉଁ ବିଜେପି କର୍ମୀମାନେ ଅଛନ୍ତି ବା କଂଗ୍ରେସ କର୍ମୀମାନେ ଅଛନ୍ତି, ବିରୋଧୀ ରାଜନୈତିକ ଦଳମାନେ ଅଛନ୍ତି, ସେମାନେ ବାରମ୍ବାର ଅଭିଯୋଗ କରିଥିଲେ ଯେ ଯେଉଁଭଳି ଭାବରେ ବ୍ଲକ ପ୍ରଶାସନକୁ ମଧ୍ୟ ଜଣାଇଛନ୍ତି ଆଉ ବ୍ଲକ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି, କିନ୍ତୁ ତଦନ୍ତ ହେଲା ପରେ କାହିଁକି ଆକ୍ସନ ନିଆଯାଉନାହିଁ ସେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆପଣଙ୍କ ମନେ ଥିବ ଯେ ଯେଉଁଭଳି ଭାବରେ କେମିତି ମେସିନ୍ରେ ଖୋଳାଯାଉଛି, ମଣିଷ ବଦଳରେ ମେସିନ୍ କାମ କରୁଛନ୍ତି, ଏ ଗୋଟେ ଅଭିଯୋଗର ତରିକା ମଧ୍ୟ ଲମ୍ବା ରହୁଛି। ତ ଏ ପରିପ୍ରେକ୍ଷୀରେ ଯଦି କହିବା, ଗୋଟିଏ ପଟେ ଶ୍ରମ ଦିବସ ଅଧିକ ସୃଷ୍ଟି ହେଉଛି, ଏ ଠିକ୍ କଥା, ଜିଲ୍ଲା ପାଇଁ ଶୁଭଙ୍କର ହୋଇପାରେ, କିନ୍ତୁ ଯେତେବେଳେ ମଣିଷ ବଦଳରେ ମେସିନ୍ କାମ ହେଉଛି, ଯେଉଁଠି ଦୁର୍ନୀତି ହେଉଛି ସେଠି ସଠିକ୍ ଭାବରେ ତଦନ୍ତ କାହିଁକି ହୋଇପାରୁନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପଟେ ଯେମିତି ଘୁମୁସର ଜିଲ୍ଲା ସାଂଗଠନିକ ସଭାପତି କହୁଥିଲେ, ଅଭିଯୋଗ କରୁଥିଲେ, ଯେମିତିକି ସେ ଗ୍ରାଉଣ୍ଡ ଜିରୋକୁ ତାଙ୍କର ଟିମ୍ ସହିତ ଯାଇଥିଲେ, ଆମକୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ନିଶ୍ଚିତ ଭାବେ କହିପାରିବା ଯେତେବେଳେ ଗୋଟେ ପାହାଡ଼ ଇଲିକାରେ ଯେମିତିକି ମନରେଗାର କାମ ହେଉଛି, ସେଠାରେ ନାମଫଳକ ଲଗାଯାଉଛି, ନାମଫଳକରେ ଦୁଇ ଦୁଇଟି କାମର ନାମଫଳକ ରହୁଛି, ତ ଏସବୁକୁ ଦେଖିଲେ ନିଶ୍ଚିତ ଭାବେ ଏଡ଼ାଇ ଦିଆଯାଇ ନପାରେ ଯେ ମନରେଗାରେ ଦୁର୍ନୀତି ହେଉନି। ଅନ୍ୟପଟେ ଯଦି କାମ କରିଛନ୍ତି, ଯଦି ପୁରା ପାହାଡ଼ର କେଉଁଠି କେଉଁଠି କାମ କରିଛନ୍ତି ବା ନ କରିଛନ୍ତି, କିନ୍ତୁ ଭୂତ ଶ୍ରମିକ ନାଁରେ କେମିତି ଟଙ୍କା ଆସୁଛି ସେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅପୂର୍ବ, ନିଶ୍ଚିତ ଭାବେ କହିପାରିବା ଯେତେବେଳେ ଜଣେ ଲୋକ 2 ବର୍ଷ ତଳୁ ମୃତ୍ୟୁମୁଖରେ ପଡ଼ୁଛନ୍ତି ବା ମୃତ୍ୟୁବରଣ ହୋଇସାରିଛି, ତାଙ୍କର ପରିବାର ଲୋକ ସିଧାସଳଖ କହୁଛନ୍ତି, କିନ୍ତୁ 2 ବର୍ଷ ପରେ ସେ କେମିତି କାମ କରୁଛନ୍ତି, ଏ ତ ଗୋଟେ ବଡ଼ ଚକିତ କଲା ଭଳି ଘଟଣା ନିଶ୍ଚିତ ଭାବେ କହିପାରିବା ମନରେଗାକୁ ନେଇକି। ଅପୂର୍ବ, ଅର୍ଥାତ୍ କୁହାଯାଇପାରେ ଯେ ଅଫିସର ଅଧିକାରୀ ଯନ୍ତ୍ରୀଙ୍କ ମିଲି ଭଗତରେ ଲୁଟ୍ ହେଉଛି, କାରଣ ଯେତେବେଳେ ମୃତକଙ୍କ ନାଁରେ ବିଲ୍ ଉଠୁଛି ତା ପୁଣି 4,480 ଟଙ୍କା ଏଭଳି ଭାବେ ହରିଲୁଟ୍ କରାଯାଉଛି ପଇସାକୁ, ସେତେବେଳେ ପ୍ରଶାସନିକ ଅଧିକାରୀ ଜାଣିପାରୁନାହାନ୍ତି କେମିତି, ନା ବ୍ଲକ ପ୍ରଶାସନିକ ଅଧିକାରୀ କୁହନ୍ତୁ, ଜିଲ୍ଲା ପ୍ରଶାସନର ବଡ଼ ବଡ଼ ଅଧିକାରୀ କୁହନ୍ତୁ, ସମସ୍ତଙ୍କ ଜାଣତରେ ହିଁ ସରକାରୀ ଅର୍ଥକୁ ହରିଲୁଟ୍ କରାଯାଉଛି। ଦେଖନ୍ତୁ, ଯେତେବେଳେ ବିରୋଧୀ ରାଜନୈତିକ ଦଳମାନେ ଗ୍ରାଉଣ୍ଡ ଜିରୋକୁ ସ୍ଥିତି ଦେଖିଲେ, ଯେତେବେଳେ ତାଙ୍କ ହାତରେ ସରକାରୀ ୱେବସାଇଟ୍ ମଧ୍ୟ ସେ ଦେଖାଇଲେ ଯେ ଯେଉଁଭଳି ଭାବରେ 57 ଜଣ ଶ୍ରମିକ କାମ କରିଛନ୍ତି ଏବଂ ପାଖାପାଖି 350 ଟାଇମ୍ ମଧ୍ୟ ବିଲ୍ ଉଠାଣ କରାଯାଇଛି, ଯେମିତିକି କେଉଁ ଶ୍ରମିକ 4 ଥର ଲେଖାଏଁ ବିଲ୍ ଉଠାଣ କରାଯାଇଛି, ଆଉ ସେ ଭିତରେ ନିଶ୍ଚିତ ଭାବେ 2 ଲକ୍ଷ ଯେମିତି 93,090 ଟଙ୍କା ଯେମିତିକି ବିଲ୍ ଉଠା ହୋଇଯାଇଛି, ଅଲରେଡ଼ି ଶ୍ରମିକମାନଙ୍କୁ ଟଙ୍କା ଦିଆ ସରିଛି। କିନ୍ତୁ ଯେତେବେଳେ ଆଖପାଖ ସେମାନେ ବୁଲିକି ଦେଖିଥିଲେ, ତାଙ୍କର ଗୋଟିଏ ଅଭିଯୋଗ ହେଉଛି, ଯଦି ଏଠି କାମ ହୋଇନି ଶ୍ରମିକମାନଙ୍କୁ ଟଙ୍କା କେମିତି ଗଲା, ତ ଏ ଗୋଟେ ସାଂଘାତିକ ଅଭିଯୋଗ ରହୁଛି। ଯେତେବେଳେ ବିରୋଧୀ ରାଜନୈତିକ ଦଳମାନେ ପୂର୍ବରୁ 2-3 ଦିନ ପୂର୍ବରୁ ଯାଇଛନ୍ତି, ତ ନିଶ୍ଚିତ ଭାବେ ବ୍ଲକ ପ୍ରଶାସନ ପାଖରେ ମଧ୍ୟ ଖବର ପହଞ୍ଚିବଣି, ବ୍ଲକ ପ୍ରଶାସନ ଯାଇକି ତଦନ୍ତ କରୁଛି କି, ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ସାମାଜିକ ଗଣମାଧ୍ୟମ ହେଉ ଆଉ ଟ୍ୱିଟର ହେଉ ବିଭିନ୍ନ ମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ଦିଆଯାଇପାରିଥାନ୍ତା ଯେ ଏଠି କାମ ହୋଇଛି କି ନାହିଁ ବା ଭୂତ ଶ୍ରମିକ ଭୂତ ଟଙ୍କା ସବୁ ଜାଣିଶୁଣି ଚୁପ୍ ରହିଥିଲା। ଏବଂ ଯେତେବେଳେ ବିଜେପି ଏ ସମ୍ପର୍କରେ ଖବର ସାମ୍ନାକୁ ଆଣିଛି, ରହସ୍ୟ ଉପରୁ ପର୍ଦ୍ଦା ହଟାଇଛି ଏବଂ କେତେ ଟଙ୍କାର ଦୁର୍ନୀତି ହୋଇଛି ସେ ନେଇ ଗ୍ରାଉଣ୍ଡ ଜିରୋ ନେଇ ସ୍ଥିତି ସମୀକ୍ଷା କରିଛି, ଦେଖିବାକୁ ବାକି ରହିଲା ଯେ ଜିଲ୍ଲା ପ୍ରଶାସନ କେଉଁଭଳି ଭାବେ ଆକ୍ସନ ନେଉଛି ଏହି ଘଟଣା ବିରୁଦ୍ଧରେ, ଅନିୟମିତତା ବିରୁଦ୍ଧରେ। ଏନେ ଆଗକୁ ମଧ୍ୟ ଆଲୋଚନା କରିବା, ବିସ୍ତୃତ ଖବର ମଧ୍ୟ ଦେଖିବା, ସମୟ ଚେକ ବ୍ରେକ୍ର। ବ୍ରେକ୍ରେ ପୁଣି ଥରେ ସ୍ୱାଗତ। କେଉଁଭଳି ଭାବେ ରାଜ୍ୟ ସାରା ମନରେଗାରେ ମହାଦୁର୍ନୀତି ହୋଇଛି ଏବଂ କୋଟି କୋଟି ଟଙ୍କା ଚଳୁ କରିଛନ୍ତି ମିଲି ଭଗତରେ ସ୍ଥାନୀୟ ଅଧିକାରୀ, ନେତା, ମନ୍ତ୍ରୀ ଆଉ ଯନ୍ତ୍ରୀ, ତାହାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ଏନେଇ ବାରମ୍ବାର ଆମେ ମଧ୍ୟ ଖବର ପ୍ରସାରଣ କରିଛୁ ଯେ କେଉଁଭଳି ଭାବେ ବାଲେଶ୍ୱର କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ଗଞ୍ଜାମ କଥା କୁହାଯାଉ, ଖୋର୍ଦ୍ଧା କଥା କୁହାଯାଉ, ଏବଂ ଏହି ତମାମ ଅଞ୍ଚଳରୁ ଚିତ୍ର ଆସୁଛି କେଉଁଠି ମେସିନ୍ରେ କାମ ହେଉଛି ଏବଂ ଶ୍ରମିକ ନାମରେ ପଇସା ଉଠାଯାଉଛି, ତ କେଉଁଠି ବିନା କାମରେ ମଧ୍ୟ ପଇସା ଉଠାଯିବାର ସୂଚନା ଆସି ପହଞ୍ଚୁଛି। ଏବଂ ଗଞ୍ଜାମରେ ମୃତ ଶ୍ରମିକଙ୍କ ନାଁରେ ମଧ୍ୟ ପଇସା ଉଠାଯାଇଛି, ଏନେଇ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଗୋକୁଳାନନ୍ଦ ମଲ୍ଲିକ, ଗଞ୍ଜାମ ଘୁମୁସର ଜିଲ୍ଲା ବିଜେପି ସଭାପତି ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଏ ଦୁର୍ନୀତିର ଚେର, ଦୁର୍ନୀତିର ଗନ୍ଧ ସାମ୍ନାକୁ ଆସିବା ପରେ ଗଞ୍ଜାମ ଜିଲ୍ଲାରେ ପ୍ରକୃତ ଶ୍ରମିକମାନେ କେଉଁଭଳି ଭାବେ ମନରେଗାରେ କାମ ପାଇବେ ଏବଂ ମନରେଗାରେ ଯେଉଁ ପଇସା ଆସୁଛି, ଯେଉଁ ଅର୍ଥ ଆସୁଛି ସେମାନଙ୍କ ପାଖରେ ପହଞ୍ଚିବ, ସେ ନେଇ ଜିଲ୍ଲା ବିଜେପି ତରଫରୁ କ'ଣ କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ କେଉଁଭଳି ଭାବେ ବିଜେପି ଆକ୍ସନ ମୁଡ଼କୁ ଆସିଛି?
ଦେଖନ୍ତୁ ଅପୂର୍ବ, ଏଇ ତ ଯୋଉ ଲଢେଇ ହଉଛି ଭାରତୀୟ ଜନତା ପାର୍ଟିର, ଏ ଆଜିକର ଦିନକର ଲଢେଇ ନୁହଁ, ଏ ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ଯେତେ ଯେତେ ଯୋଉ ଯୋଉ ସମୟରେ ଦୁର୍ନୀତି ହେଇଛି, ଭାରତୀୟ ଜନତା ପାର୍ଟି ବିଭିନ୍ନ ଦୁର୍ନୀତିରେ ସ୍ୱର ଉତ୍ତୋଳନ କରିଛି। ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରି ନରେଗା ପର୍ଯ୍ୟନ୍ତ ଯୋଉ ଦୁର୍ନୀତି ବର୍ତ୍ତମାନ ଚାଲିଛି ସାରା ଜିଲ୍ଲାରେ, ଆପଣ ଦେଖିପାରୁଥିବେ ଯେଉଁଟା ମୃତ ଶ୍ରମିକ କରୁଛି, କୋଉଠି ତ ଫଲ୍ସ ବିଲ୍ ହେଇଛି, କୋଉଠି ମଣିଷ ବଦଳରେ ମେସିନ୍ ଲାଗୁଛି। ତେଣୁ ଏଠୁ ନିଶ୍ଚିତ ଭାବରେ ଯୋଉ ସ୍ଥାନୀୟ ପ୍ରଶାସନ ଏବଂ ଆପଣଙ୍କର ଏଠି ରାଜନେତା, ଏମାନଙ୍କର ଗୋଟେ ମିଲି ଭଗତରେ ପୁରା ଗୋଟେ ଘୋଟାଲା ଚାଲିଛି। ଦେଖନ୍ତୁ, ଆମେ ବିଡ଼ିଓଙ୍କ ବିରୋଧରେ, ବ୍ଲକ ପ୍ରଶାସନ ବିରୋଧରେ ଯେତେବେଳେ ଆମେ ନରେଗାରେ ବିଭିନ୍ନ ଦୁର୍ନୀତି ହେଇଛି ଏବଂ ପ୍ରମାଣ ସହ ସାମ୍ବାଦିକ ସମ୍ମିଳନୀ କଲୁ, ସେହି ସମୟରେ ଏଠିକାର ସରପଞ୍ଚ, ସମିସଭ୍ୟ, ଜିଲ୍ଲା ପରିଷଦ, ବିଜେଡିର ବାହାରି ବ୍ଲକ ପ୍ରଶାସନକୁ, ବିଡ଼ିଓକୁ ଘଣ୍ଟ ଘୋଡ଼ାଇବା ପାଇଁ ତାଙ୍କର ଅସ୍ତ୍ର ସାଜିଥିଲେ, ଢାଲ ସାଜିଥିଲେ, ଏବଂ କୌଣସି ପ୍ରମାଣ ନଥାଇ ସେ ମିଥ୍ୟା ଆରୋପ ପ୍ରତ୍ୟାରୋପ କରୁଛନ୍ତି। ତେଣୁ ଏଠି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଦାବି କରୁଛି, କାମ ହଉ, ଅଧିକା କାମ ହଉ। ଯୋଉ ଲୋକମାନେ ଆଜି ଦେଖନ୍ତୁ, ଆଜି ବିଭିନ୍ନ ସମୟରେ ଓଡ଼ିଶାରୁ ଶ୍ରମିକମାନେ, ବିଶେଷ କରି ଗଞ୍ଜାମ ଜିଲ୍ଲାରୁ ଶ୍ରମିକମାନେ ଦାଦନ ଖଟିବାକୁ, କାମ ନ ପାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି, ଯୋଉଠି ରୋଗାକ୍ରାନ୍ତ ହଉଛନ୍ତି, ଯେଉଁ ନିଜର ଭିଟାମାଟି ଛାଡିକି ଛାଡୁଛନ୍ତି ଏବଂ ମୃତ୍ୟୁବରଣ କରିଥିବାର ମଧ୍ୟ ବିଭିନ୍ନ ସମୟରେ ନଜିର ଆସିଛି। ତେଣୁ ମୁଁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବାକୁ ଚାହେଁ, ଯେଉଁମାନେ ଏଇଭଳି ଭୁଲ କରୁଛନ୍ତି ବା ଯେଉଁମାନେ ଦୁର୍ନୀତି କରୁଛନ୍ତି, ତାଙ୍କ ବିରୋଧରେ ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେତେବେଳେ କାମ ହୋଇନାହିଁ, ଶ୍ରମିକମାନଙ୍କ ବଦଳରେ ମେସିନ୍ କାମ କରିଛି, ସେତେବେଳେ ରାଜ୍ୟ ସରକାର 352 କୋଟି ଟଙ୍କାର ଅତିରିକ୍ତ ଘୋଷଣା କରୁଛନ୍ତି, ତାହେଲେ ଟଙ୍କା କାହା ପାଖରେ ପହଞ୍ଚିବ? ମେସିନ୍ ପାଖରେ ପହଞ୍ଚିବ। ମେସିନ୍ ମାଧ୍ୟମରେ ଯେଉଁମାନେ ହରିଲୁଟ୍ କରୁଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି? ଦେଖନ୍ତୁ, ଏଟା କେବଳ ଶ୍ରମିକମାନଙ୍କୁ ଖାତାକୁ ଯିବା କଥା, କିନ୍ତୁ ଶ୍ରମିକମାନଙ୍କୁ ଢାଲ କରି ଏଠି ପ୍ରଶାସନ ଏବଂ କିଛି ଏଠି ଠିକାଦାର, ଯେହେତୁ ଏଟା ଠିକାଦାରର କାମ ନୁହଁ, ଠିକା କାମ ନୁହଁ, ଡାଇରେକ୍ଟ ଶ୍ରମିକ କାମ କରିବା କଥା, ଶ୍ରମିକ ଖାତାକୁ ମଧ୍ୟ ପଇସା ଯାଉଛି, କିନ୍ତୁ ଏଠି ଗୋଟେ ବିରାଟ ଷଡ଼ଯନ୍ତ୍ର ହଉଛି। ଆପଣମାନେ ଯଦି ମଷ୍ଟ୍ରୋଲ ଚେକ୍ କରିବେ, ଯେଉଁମାନେ ଏଠି ବୃଦ୍ଧା ଲୋକ, 60 ବର୍ଷ ଲୋକ, 70 ବର୍ଷ ଲୋକ, ରୋଗୀ ଯେଉଁମାନେ ଶଯ୍ୟାରୁ ଉଠି ପାରୁନାହାନ୍ତି, ଏବଂ ବିଭିନ୍ନ ସମୟରେ ଯେଉଁମାନେ କାମକୁ ଯାଉନାହାନ୍ତି, ବାହାର ରାଜ୍ୟରେ ରହୁଛନ୍ତି, ସୁରତ, ତାମିଲନାଡୁ, ଗୁଜୁରାଟରେ ସେମାନେ ଦାଦନ ଖଟୁଛନ୍ତି, ତାଙ୍କ ନାଁରେ ମଧ୍ୟ ଏଠି ମଷ୍ଟ୍ରୋଲ କରି ତାଙ୍କ ନାଁରେ ଏଠି ମିଥ୍ୟା ବିଲ୍ ପ୍ରସ୍ତୁତ କରାଯାଉଛି। ଓକେ, ତ ପୀତାମ୍ବର ନାୟକ ଆମ ପ୍ରତିନିଧି ଲଗାତାର ଭାବେ ଅଛନ୍ତି। ପୀତାମ୍ବର, ଜିଲ୍ଲା ପ୍ରଶାସନ ଖାସ କରି ଦୁର୍ନୀତିର ଗନ୍ଧ ସାମ୍ନାକୁ ଆସିବା ପରେ, ଦୁର୍ନୀତିର ଚେର ସମ୍ପର୍କରେ ଜଣାପଡ଼ିବା ପରେ, ଜିଲ୍ଲା ପ୍ରଶାସନ ତପ୍ତର ହୋଇଛି ନା, ଯେ ଯେଉଁମାନେ ଅନିୟମିତତା କରିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ନା? ସବୁ ଜାଣିଶୁଣି ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଚୁପ୍। ଦେଖନ୍ତୁ, ମୁଁ ପୂର୍ବରୁ ଯେମିତି କହୁଥିଲି ଯେ ଯେତେବେଳେ ପୂର୍ବରୁ ଯେତେ କିଛି ଦିନ ପୂର୍ବରୁ ଆମେ ବିଭିନ୍ନ ସ୍ତରରେ ମଧ୍ୟ ଦେଖାଇଛୁ କେମିତି ମେସିନ୍ କାମ ଲାଗୁଛି, କେମିତି ମନରେଗାରେ ମେସିନ୍ କାମ ଲାଗୁଛି ଶ୍ରମିକ ବଦଳରେ, ସେତେବେଳେ ମଧ୍ୟ ଜିଲ୍ଲା ପ୍ରଶାସନ ଆମେ ପ୍ରତିକ୍ରିୟା ନେଇଥିଲୁ, ଯେଉଁଠି ଯେଉଁଠି ଏମିତି ତ୍ରୁଟି ରହୁଛି ଆମେ ନିଶ୍ଚିତ ଭାବେ ତଦନ୍ତ କରିବୁ ବୋଲି ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ଇଭେନ୍ ବିଭିନ୍ନ ଜାଗାରେ ମଧ୍ୟ ଯେତେବେଳେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚୁଛନ୍ତି, ଦେଖୁଛନ୍ତି ଯେ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି କେମିତି ମେସିନ୍ରେ ଖୋଳାଯାଉଛି, ଅଧିକ ଶ୍ରମ ଦିବସ ସୃଷ୍ଟି ହେଉଛି, କୋଟି କୋଟି ଟଙ୍କାର ପ୍ରକଳ୍ପ ଆସୁଛି, ତାହା ନିଶ୍ଚିତ ଭାବେ ଜିଲ୍ଲା ପାଇଁ ଗୋଟେ, ମୁଁ ଯେମିତି ପୂର୍ବରୁ କହୁଥିଲି, ଭଲ କଥା। କିନ୍ତୁ ଯେତେବେଳେ ଅଭିଯୋଗର ମଧ୍ୟ ଲମ୍ବା ତାଲିକା ଆସୁଛି, ସେତେବେଳେ କାହିଁକି ଆକ୍ସନ ନିଆଯାଉନାହିଁ, ତାକୁ ନେଇକି ପ୍ରଶ୍ନ ଉଠିଛି। ଦେଖନ୍ତୁ, ଯେମିତି ପୂର୍ବରୁ ଆମ ସହିତ ଆଲୋଚନାରେ ରହିଥିଲେ, ଯେମିତିକି ପ୍ରତିକ୍ରିୟା ଦେଉଥିଲେ ବିଜେପିର ଯେଉଁ ସଦସ୍ୟ ରହିଥିଲେ, ସେ ଯେତେବେଳେ କହୁଥିଲେ କି ଆମେ ବାରମ୍ବାର ଏମିତି ଯାଉଛୁ, ବିଭିନ୍ନ ଜାଗାକୁ ଯାଉଛୁ, ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯାଉଛୁ, ସେତେବେଳେ ପ୍ରଶାସନିକ ଅଢୁଆଳକୁ ମଧ୍ୟ ଆଣୁଛୁ ଯେ ଏଇ ଅଭିଯୋଗର ଏମିତି ଅଭିଯୋଗ ରହିଛି, ଆପଣ ସଙ୍ଗେ ସଙ୍ଗେ ତଦନ୍ତ କରନ୍ତୁ, କିନ୍ତୁ ତଦନ୍ତ କେଉଁଠି ନା କେଉଁଠି କାହିଁକି ବାଟ ବଣା ହେଉଛି, ତାକୁ ନେଇକି ସବୁବେଳେ ପ୍ରଶ୍ନ ଉଠୁଛି। ଯେ ଯେତେବେଳେ ଜଣେ ଲୋକ ଭୁଲ କରୁଛି, ସେଠି ପ୍ରଶାସନିକ ଅଧିକାରୀମାନେ ପହଞ୍ଚିବାର ଆବଶ୍ୟକତା ରହିଛି, ଆଉ ସେଠି ତଦନ୍ତ କରିବାର ଆବଶ୍ୟକତା ରହିଛି। ଯେତେବେଳେ ବିଜେପିର ଟିମ୍ ସେହି ଘଟଣାସ୍ଥଳକୁ ପହଞ୍ଚୁଛନ୍ତି, ପହଞ୍ଚିବାର ଗୋଟିଏ ଦିନ ଦୁଇ ଦିନ ହୋଇଗଲାଣି, ସେତେବେଳେ ପ୍ରଶାସନିକ ଅଧିକାରୀମାନେ କାହିଁକି ପହଞ୍ଚୁନାହାନ୍ତି, ଗ୍ରାଉଣ୍ଡ ଜିରୋର ସ୍ଥିତି କାହିଁକି ପରଖୁ ନାହାନ୍ତି, ଏ ତ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ଗୋଟିଏ ପଟେ ବିରୋଧୀ ରାଜନୈତିକ ଦଳର ଅଭିଯୋଗ, ଅନ୍ୟପଟେ ଦସ୍ତାବିଜ, ଅନ୍ୟପଟେ ଭୂତ ଶ୍ରମିକ, ଅନ୍ୟପଟେ ଏ ସବୁ ସ୍ଥିତିକୁ ନେଇକି ଜିଲ୍ଲା ପ୍ରଶାସନ ବା ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ଘଟଣାସ୍ଥଳକୁ ଯାଇକି ତଦନ୍ତ କରିବାର ଆବଶ୍ୟକତା ମଧ୍ୟ ରହିଛି। ଅପୂର୍ବ, ତେବେ ଜିଲ୍ଲା ମୁଖ୍ୟ ଏନେଇ କିଛି ସୂଚନା ଦେଇଛନ୍ତି ଯେ କେଉଁଭଳି ଭାବେ ଏତେ ବଡ଼ ଦୁର୍ନୀତି ହେଉଛି ସେ ତାଙ୍କ ପାଖରେ ଖବର ପହଞ୍ଚୁନି, ଯଦି ଖବର ପହଞ୍ଚୁଛି ତାହେଲେ କ'ଣ ପାଇଁ ଠିକ୍ ଭାବେ ତଦନ୍ତ କରାଯାଉ ନାହିଁ, ଏ ତମାମ ଦିଗକୁ ନେଇ କିଛି ସୂଚନା ଆସୁଛି?
अपूर्व वर्तमान समय रे आमे जिला प्रशासन प्रतिक्रिया नहीं पारि नहूँ जमती कि कहीपर जे वर्तमान समय रे जो घटना सामना को आसी अभियोग प्रकार आम वर्तमान खबर देखाऊ आगक हे तो प्रतिक्रिया नेबु जे प्रतिक्रिया हस्तगत हो पारे जिला प्रशासन पाखरे खबर अच्छी कि नहीं किंतु किसी समय पूर्व जे कि अभियोग करुले जे घुमुसीर जिला सांगठनिक जिला सभापति सहित कि समय पूर्व आलोचना करुँ से जिला प्रशासन जमीक दृष्टि अड़ुआल को यही खबर मध्य आनी जिलापा कौन कही कौन प्रतिक्रिया आपठू प्रतिक्रिया नहीं पार अपूर्व ओके सुब्रत बेहरा पोलसरा प्रतिनिधि आम सहित जोड़ी होती अधिक सूचना सुब्रत पोलसरा अंचल के दुर्नीति होती आठ किभे विभाग अधिकारी कहतु नेता कहतु शासक दल मंत्री कहतु बा सहकारी जंत्री कहतु एम के भावे मिलमिशी खाई सरकारी पैसा के भावे मिलमिशी श्रमिकों अर्थ को हरिलुट कर निश्चित रूपे अपूर्व जदि कही रखा जो भाव में गंजाम जिला बुगुड़ा ब्लक जो रही बुगुड़ा ब्लक गोटे पर गोटे दुर्नीति फर्दभास हो जो भाव में आम पूर्व आम अर्गस खबर प्रसारण करते अंतरपड़ा पंचायत जो रही एकटाल ग्राम एकटाल ग्राम किसी भूत खाता को टंका जीवन अभियोग आपर आउ गोटे दुर्नीति सामनाक आसी जोटा जहाँ बीजेपी दुई दिन तले स्थित परखी स्पट को जा स्थित परखी जहाँफल जो बुगुड़ा ब्लक रही अरगपुर पंचायत महलपल्ली ग्राम से महलपल्ली ग्राम से मनरेगा दुर्नीति जो टीसीबी कहुची बा ट्रेंच कम बंड जो टीसीबी कथा कहुची एटी जो जल संरक्षण व्यवस्था कर राज्य सरकार ताहा बर्तन अव्यवस्था घेर रही किंतु बीजेपी जो प्रश्न उठाऊ जो बीजेपी जो अभियोग रखुला श्रमिक मैंने काम करूना कि मृत व्यक्ति खाता को टंका जाने किसी अभियोग सामना को आसी अपूर्व से प्रशासनिक अधिकारी संपर्क अवगत अच्छा ना ना निश्चित भाव जब अपूर्व कही रखा प्रशासन अधिकारी जाणीशुणी से मधुस अधिकार रही बीजेपी किसी प्रश्न उठाई आम आज जन प्रतिक्रिया रखा आम सहित जोड़ी होती गंजाम जिलार संपादक जी सीमांचल साहू अधिक सूचना जाणी रखा केमती देखुं आज कौन कह गत दुई दिन तेज घटना रही है बीजेपी जो आपची टीम पहुंची जो स्थित पर भी कम नजर रख देखु राज्य सरकार प्ररोचन तो दुर्नीति व्यापक भाव में बढ़िवे लगी मनरेगा योजन कौन ना साधारण जो गरीब श्रमिक मान शहे दिन काम सुनिश्चित करने योजना करु दुखर विषय यह योजन जी अर्थ आसूसी से अर्थर पाखापाखि 90% ऊर्ध अर्थ बाटबरण होबार लगी आपण देखिथे जो आम जो अरखपुर पंचायत जो दुर्नीति होती पूर्वर से ही कार्य 2012-13 मसीह से ही काम होता जोटि जल संरक्षण से जो छोट छोट पुष्करणी या बर्तमान कौन है ना से ही पुष्करण 12 कि 15 को से सफा कर बाबद को पाखापाखि 3 लाख टकर बिल कर तो आहरी सब गोटे गुरुत्वपूर्ण मानते लज्जाजनक कथा जो रंजन कुमार पात्र नाम बिल हो से रंजन कुमार पात्र दुखर विषय आग को 2019 डिसेम्बर मसर बेंगलोर में सी मृत्युवरण करा गोटे अमर आत्मा प्रति ये गोटे अपमान विषय किंतु नाम पाखापाखि 2 मास अर्थात एप्रिल मे मसर पैसा मानने उठा जाए कथा एप देखिथे गलाकाली राज्य सरकार गोटे अधिक मानने दैनिक 50 टंका देवाई घोषणा कर मनरेगा योजना मध्यम आम ओडिया गोटे ढग अच्छी जो मलु चाहूला आंबिली पानी बैद कहला दे तोराणी एटा कोटी कोटी टंकार दुर्नीति होची जो मैंने श्रमिक से कम दि जाऊना श्रमिकों ना मिथ्या मिथ्या बिल कर बाबद को आउ थे पुणी दैनिक 50 टंका अधिक दि जाऊँगी अर्थात जो मैंने दुर्नीति कोटी कोटी टंका हलिलुट कर गोटे आहरी महार्घ्य सुजोग पड़ा आहरी अधिक परिमाण हलिलुट करने बिल्कुल ओके संपूर्ण रूपे जो आप प्रतिक्रिया शुणी रखुले जो भाव में जिला संपादक कही रखुले बिल्कुल बहुत बहुत धन्यवाद सुब्रत बेहरा पोलसरा प्रतिनिधि आम तमाम अपडेट देते कि किभली भाव केवल पोलसरा घुमुसर बुगुड़ा नुहे समग्र गंजाम जिले में दुर्नीतिर चेर व्यापी और मनरेगा दुर्नीति व्यापक अर्थ आत्मसात करम सहित तो गोकुलानंद मल्लिक लगातार भाव अच्छा श्रीयुक्त मल्लिक आगामी दिन में किभली भाव प्रकृत श्रमिकों पाखे अर्थ पहुँच प्रकृत श्रमिक कम पाए मेसीन द्वारा कम होना और जो सब दुर्नीति संप्रक्त अच्छा लिप्त अच्छा विरोध में कार्यानुषान से नहीं बीजेपी क्यों पंथ अपने वर्तमान देखो सब बीजेपी चाहे साधारण गरीब लोक से हक पात
ଭାରତୀୟ ଜନତା ପାର୍ଟି ସବୁବେଳେ ଯେତେ ଯେତେବେଳେ ଦୁର୍ନୀତି ହେଇଛି ସାଧାରଣ ଲୋକଙ୍କର ହକର ଲଢେଇ ଲଢିଛି। ତେଣୁ ଏଇ ଲଢେଇ ପୁରା ରାଜ୍ୟ ନେତୃତ୍ୱଙ୍କର ନଜରକୁ ମଧ୍ୟ ନିଆହେଇଛି। ଆଗାମୀ ଦିନରେ ରାଜ୍ୟ ସ୍ତରରେ ଏହା ଉପରେ ଚିନ୍ତା କରାଯାଉଛି, ରାଜ୍ୟ ସ୍ତରରେ ବିଭିନ୍ନ ଯୋଜନା କରାଯିବ। ଯେପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାଙ୍କର ଲୋକ, ସାଧାରଣ ଲୋକ, ଗରିବ ଲୋକ, ଖଟିଖିଆ ଲୋକ ଏବଂ ଯେଉଁମାନେ ପ୍ରକୃତ ହିତାଧିକାରୀ ସମସ୍ତ ଯୋଜନାର ଫଳ ନ ପାଇଛନ୍ତି, ଭାରତୀୟ ଜନତା ଦୁର୍ନୀତିର ଅନ୍ତ ଅଛି ତ? ଆପଣ ଏଇଭଳି ଭାବେ ବିକ୍ଷୋଭ କରୁଥିବେ, ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ସମୀକ୍ଷା କରୁଥିବେ, କିନ୍ତୁ ସେପଟେ ସରକାରୀ ଦଳର ସରକାରୀ କଳର ନେତା ମନ୍ତ୍ରୀ ଯନ୍ତ୍ରୀମାନେ ମିଳି ଭଗତରେ ଏଇଭଳି ଭାବେ ଶ୍ରମିକମାନଙ୍କ ଅର୍ଥ ହରିଲୁଟ କରୁଥିବେ। ଦେଖନ୍ତୁ, ଏଇଟା ତ ବହୁତ ଆଗରୁ ମଧ୍ୟ ଆପଣଙ୍କର ଅର୍ଗଡ ସିନିଷ ଆଗରୁ ପ୍ରଚାର କରୁଥିଲେ, ଯିଏ ଏଠି ଆମର ସ୍ଥାନୀୟ ବିଧାୟକ ଅଛନ୍ତି ଶ୍ରୀକାନ୍ତ ସାହୁ, ତାଙ୍କର ନିଜ ପଞ୍ଚାୟତ ହଉଛି ହାତୀଓଟ ପଞ୍ଚାୟତ। ହାତୀଓଟ ପଞ୍ଚାୟତରେ ଯଦି ତଦନ୍ତ କରାଯାଏ, ପାଖାପାଖି କୋଟି କୋଟି ଟଙ୍କାର ମହା ଦୁର୍ନୀତି ହେଇଛି ଏମ୍ଜିଏନ୍ଆର୍ଜିଏସ୍, ଏବଂ ଗୋଟିଏ ଗୋଟିଏ ପ୍ରୋଜେକ୍ଟକୁ ଦୁଇ ଦୁଇଟି ନାଁ ଦିଆଯାଇଛି, ଏବଂ ଗୋଟିଏ ଆପଣମାନେ ଦେଖିବେ ସେ ପଞ୍ଚାୟତରେ ବିଭିନ୍ନ ଗ୍ରାମରେ ଗୋଟିଏ ଧରନ୍ତୁ ରାଉତ ଘରଠୁ ବାରିକ ଘର, ପୁଣି ବାରିକ ଘରଠୁ ରାଉତ ଘର, ଏହିପରି ଭାବରେ ଗୋଟିଏ ପ୍ରୋଜେକ୍ଟର ଦୁଇ ଦୁଇ ନାଁ ଦେଇ ପୁରା ହରିଲୁଟ କରାଯାଇଛି। ତେଣୁ ପ୍ରକୃତ ତଦନ୍ତ ଭାରତୀୟ ଜନତା ପାର୍ଟି ଦାବି କରୁଛି। ଆଜି ଜିଲ୍ଲା ପ୍ରଶାସନ ଆଗରେ ଏବଂ ରାଜ୍ୟ ପ୍ରଶାସନ ପାଖରେ ଦୃଢ଼ ଭାବରେ ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଆପଣ ପ୍ରକୃତ ତଦନ୍ତ କରାଯାଉ, ଯେ ସ୍ୱଚ୍ଛତାର ଆପଣ ବାର୍ତ୍ତା ବୁଲାଉଛନ୍ତି, ସାଧାରଣ ଲୋକଙ୍କ ପାଇଁ ଯେଉଁ ସରକାର ବୋଲି କହୁଛନ୍ତି, ଆଜି ଆମେ ଆପଣଙ୍କ ଜରିଆରେ ପ୍ରଶ୍ନ କରୁଛୁ, ଏ ସରକାର କାହା ପାଇଁ? ଏ ସରକାର କେବଳ ଏଠି ଯୋଉ ରାଜନେତା ମାନେ ଅଛନ୍ତି, ଏଠି ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ଏଇ ତଳ ସ୍ତରରେ ଆଜି ଆପଣ ମୁଁ କହିବାକୁ ଦେଖେ, ଯୋଉ ଏଠି ବିଡିଓ ଅଛନ୍ତି, ତହସିଲଦାର ଅଛନ୍ତି, ଯୋଉ ଏଠି ଆପଣଙ୍କର GRS JE ଅଛନ୍ତି, ତାଙ୍କର ସମ୍ପତ୍ତି କଣ ଥିଲା, ଆଜି ସେମାନଙ୍କର ସମ୍ପତ୍ତି ତଦନ୍ତ କରାଯାଉ। ଏଠି ପାଖାପାଖି MGNRDS ରେ 40% ବିଲ୍, 40% ଅର୍ଥକୁ ଏଠି ବ୍ଲକ ପ୍ରଶାସନ ମାନେ ହରିଲୁଟ କରୁଛନ୍ତି। ତେଣୁ ଏମାନେ ସରକାର ଏଇନେ କେବେ ତଦନ୍ତ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ମନ୍ତ୍ରୀ ତ ନିଜେ କହିଛନ୍ତି ଯେ ଏ ବିବାଦକୁ ନେଇ ତଦନ୍ତ ହେବ, ଯେଉଁ ଅଭିଯୋଗ ଆସିଛି, ଯେ ଦୁର୍ନୀତି ଆସିଛି, ଯେ ପ୍ରକୃତରେ ତଦନ୍ତ ହେଉଛି ନା କେବଳ ଲୋକଙ୍କୁ ବାହାରେ ଦେବା ପାଇଁ, ଯେହେତୁ ଗଣମାଧ୍ୟମରେ ପ୍ରଶ୍ନ ସାମ୍ନାକୁ ଆସିଛି, ଆମେ ବାରମ୍ବାର ଏନେଇ ସରକାରଙ୍କୁ ପ୍ରଶ୍ନ କରୁଛୁ, ଲୋକଙ୍କୁ ବାହାରେବା ପାଇଁ ମନ୍ତ୍ରୀ ଏଇ କଥା କହିଛନ୍ତି ନା ପ୍ରକୃତରେ ଦୁର୍ନୀତିର ତଦନ୍ତ ହେବ ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ। ଗୋକୁଳାନନ୍ଦ ମଲ୍ଲିକ ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ, ଏବଂ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପୀତାମ୍ବର ନାହକ ଅଛନ୍ତି। ପୀତାମ୍ବର, ଶେଷ ରିଆକ୍ସନ ନେବାକୁ ଚାହିଁବି ଯେ ପୁରା ଗଞ୍ଜାମ ଜିଲ୍ଲାରେ କେତେ କୋଟି ଟଙ୍କାର ଦୁର୍ନୀତି ହୋଇଥିବ ବୋଲି ଆକଳନ କରାଯାଉଛି, ଏବଂ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା କ'ଣ? ଶ୍ରମିକମାନଙ୍କ କଥା ଛାଡ଼ନ୍ତୁ, ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି ଗଞ୍ଜାମରେ, ସେମାନଙ୍କର କ'ଣ ପ୍ରତିକ୍ରିୟା? ନିଶ୍ଚିତ ଭାବେ ଆମେ କହିପାରିବା, ବିଭିନ୍ନ ଫୋରମ୍ରେ ମଧ୍ୟ ଏହି ଦାବି ଉପସ୍ଥାପନା କରାଯାଇଛି। ଯେମିତିକି ଆପଣ ଶୁଣୁଥିଲେ ଯେ ଯେତେବେଳେ ମୋ ସହଯୋଗୀ ସୁବ୍ରତ ଜଣଙ୍କର ପ୍ରତିକ୍ରିୟା ନେଉଥିଲେ, ସେ ମଧ୍ୟ ପୁଣି ଆଉଥରେ ଗୋଟେ ତଥ୍ୟ ଆଣିଛନ୍ତି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ହୁଏତ ସେହି ପଞ୍ଚାୟତରେ ଯେଉଁ ଦୁର୍ନୀତି ହୋଇଛି, ସେଠାରେ ପୁରୁଣା ଗାତ ଯେଉଁ ଖୋଳାଯାଇଥିଲା, ଯେଉଁଠି ପୁରୁଣା ଗାତ ଖୋଳାଯାଇଥିଲା ତାକୁ ପୁଣି ଆଉଥରେ ସଫା କରାଯାଉଛି, ଯାହାଦ୍ୱାରା କି ଏହି ଟଙ୍କା କାଳେ ସେଇଠି ବିନିଯୋଗ ହୋଇଯାଇଛି ତାହା ମଧ୍ୟ ଦର୍ଶାଇ ପାରିବେ ଠିକାଦାରମାନେ। ଏ ଗୋଟିଏ ବଡ଼ ଅଭିଯୋଗ ମଧ୍ୟ ପୁଣି ଆଉଥରେ ସାମ୍ନାକୁ ଆସୁଛି। ସତ ହୋଇଥିଲେ ନିଶ୍ଚିତ ଭାବେ ଏହା ଗୋଟେ ସାଂଘାତିକ, ତ ଯଦି ପ୍ରଶାସନିକ ଅଧିକାରୀମାନେ ତଦନ୍ତ କରିବାରେ ବିଳମ୍ବ କରିବେ, ତେବେ ନିଶ୍ଚିତ ଭାବେ ଏମିତି ମଧ୍ୟ ଠିକାଦାରମାନେ ଠକି ଚାଲିବେ। ତ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଜିଲ୍ଲାରେ ଯେମିତିକି ଦୁର୍ନୀତି ହୋଇଛି, ତା'ର ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ସଠିକ୍ ଶ୍ରମିକମାନେ ସେମାନଙ୍କର ପ୍ରାପ୍ୟ ବା କାମ ପାଇପାରିବେ। ଅପୂର୍ବ, ବହୁତ ବହୁତ ଧନ୍ୟବାଦ। ପୀତାମ୍ବର ନାହକ ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଗଞ୍ଜାମରେ କେଉଁଭଳି ଭାବେ ନରେଗା ଦୁର୍ନୀତିର ଚେର ପୁରା ଜିଲ୍ଲାରେ ବ୍ୟାପିଛି, କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି, ଏଥିରେ ପ୍ରଶାସନିକ ଅଧିକାରୀମାନେ, ନେତା ମନ୍ତ୍ରୀ, ଶାସକ ଦଳର କର୍ମୀ ସମସ୍ତେ ସାମିଲ ଅଛନ୍ତି, କିନ୍ତୁ ସେପଟେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ସରକାର ସବୁ ଜାଣିଶୁଣି ଚୁପ୍। ମନ୍ତ୍ରୀ ତ ବୟାନ ଦେଇଛନ୍ତି ଯେ ଦୁର୍ନୀତିର ଯେଉଁ ଗନ୍ଧ ସାମ୍ନାକୁ ଆସିଛି ତାକୁ ନେଇ ତଦନ୍ତ କରାଯିବ, କିନ୍ତୁ ଯେତେବେଳେ ନିଜେ ମନ୍ତ୍ରୀ ଆଉ ସଚିବ ତଦନ୍ତ ଘେରରେ ଅଛନ୍ତି, ଯେତେବେଳେ ନିଜେ ମନ୍ତ୍ରୀ ଆଉ ସଚିବ ବିବାଦ ଘେରରେ ଅଛନ୍ତି, ସେତେବେଳେ ତଦନ୍ତ ପ୍ରକୃତରେ ହେଉଛି ନା ଲୋକଙ୍କୁ କେବଳ ଭୁଆଁ ବୁଲାଯାଉଛି, ଲୋକଙ୍କୁ କେବଳ ବାହାରେଇ ଦେଇଛନ୍ତି ସରକାର, ତାହା ଆଗାମୀ ଦିନରେ ହିଁ ଉତ୍ତର ଦେବ। ସମୟ ସରିଛି, ଅର୍ଗସ ନ୍ୟୁଜ୍ ରୁମ୍ ଲାଇଭ୍ କୁ ଏଇଠି ରଖୁଛୁ, ନମସ୍କାର।